କ'ଣ ଆପଣ ଜାଣିଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧ 4 ବର୍ଷରୁ ଅଧିକ ଦିନ ଯାଏଁ ହୋଇଥିଲା। ଏହି ଯୁଦ୍ଧ ଅଧିକ ମାରାତ୍ମକ ଓ ଭୟଙ୍କର ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟିଏ ପକ୍ଷରେ ରହିଲେ ଜର୍ମାନୀ ଦେଶ, ଅଷ୍ଟ୍ରିଆ ଦେଶ, ତୁର୍କୀ ଦେଶ ଓ ବୁଲଗେରିଆ ଦେଶ। ଏମାନଙ୍କୁ କୁହାଗଲା କେନ୍ଦ୍ର ଶକ୍ତି। ଅନ୍ୟ ପକ୍ଷରେ ଥିଲେ ଫ୍ରାନ୍ସ ଦେଶ, ରୁଷିଆ ଦେଶ, ଇଂଲଣ୍ଡ ଦେଶ, ବେଲଜିୟମ ଦେଶ, ପର୍ତ୍ତୁଗାଲ ଦେଶ, ଗ୍ରୀସ ଦେଶ, ରୁମାନିଆ ଦେଶ, ଇଟାଲୀ ଦେଶ, ଜାପାନ ଓ ଚୀନ ଦେଶ। ପ୍ରଥମେ ମିତ୍ର ଶକ୍ତିର ଦେଶଗୁଡ଼ିକ କେନ୍ଦ୍ର ଶକ୍ତିର ଦେଶ ଦ୍ୱାରା ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ଏହା ଫଳରେ ଯୁଦ୍ଧର ଗତିପଥ ଓଲଟା ହୋଇଯାଇଥିଲା। ଜର୍ମାନୀ ତଥା କେନ୍ଦ୍ର ଶକ୍ତିର ଦେଶଗୁଡ଼ିକ ସବୁ ଯୁଦ୍ଧ କ୍ଷେତ୍ରରେ ହାରିଯାଇଥିଲେ। ଏହି ଯୁଦ୍ଧରେ 36ଟି ଦେଶ ଯୋଗ ଦେଇଥିଲେ। ଦୁଇ ପକ୍ଷର ମିଶି 650 ଲକ୍ଷରୁ ଅଧିକ ଲୋକ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରୁ 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 220 ଲକ୍ଷରୁ ଅଧିକ ଲୋକ ଆଘାତ ହୋଇଥିଲେ। 70 ଲକ୍ଷରୁ ଅଧିକ ଲୋକ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ଏଥିରେ ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ ଓ ବିଷାକ୍ତ ବିଷାକ୍ତ ଗ୍ୟାସ୍ ଆକାଶରୁ ନିକ୍ଷେପ କରାଯାଉଥିଲା। ସାଙ୍ଗମାନେ, ତାହେଲେ ଭାବନ୍ତୁ, ଏହି ପ୍ରଥମ ବିଶ୍ୱଯୁଦ୍ଧ କେତେ ଭୟଙ୍କର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଯଦି ଜାଣିବାକୁ ଚାହାନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ କେମିତି ଘଟିଥିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭିଡ଼ିଓ ଆଣିକରି ଆସିବି।